ଭିଡିଓରେ ଆମେ ବାର୍ ଚାର୍ଟ ବିଷୟରେ ଶିଖିବା। ବନି ପ୍ରତି ମାସରେ ବହୁତ ପଇସା ଖର୍ଚ୍ଚ କରୁଥିଲା, ଯେଉଁ କାରଣରୁ ମାସ ସରୁ ସରୁ ତାର ସବୁ ପଇସା ସରି ଯାଉଥିଲା। ଚାଲ ମୁଁ ଏଇ ନୂଆ ବର୍ଷର ଆରମ୍ଭ ସଞ୍ଚୟ କରି ଆରମ୍ଭ କରିବି। ପ୍ରତି ମାସରେ ମୁଁ କିଛି ପଇସା ସଞ୍ଚୟ କରିବି। ଏହା ଭାବି ବନି ପ୍ରତି ମାସରେ ପଇସା ସଞ୍ଚୟ କରିବାକୁ ଲାଗିଲା। ସେ ପ୍ରତି ମାସରେ ସଞ୍ଚୟ କରିଥିବା ପଇସାକୁ ଗୋଟେ କୁମ୍ପିରେ ପକେଇ ଦେଉଥିଲା ଓ ଗୋଟିଏ ନୋଟବୁକ୍ରେ ଏହି ପ୍ରକାର ତାଲିକାରେ ସେହି ମାସରେ ସଞ୍ଚୟ କରିଥିବା ଟଙ୍କାର ପରିମାଣକୁ ଲେଖୁଥିଲା। ଦେଖୁ ଦେଖୁ ଛ ମାସ ବିତିଗଲା। ଆରେ ବା, ମୁଁ ଛ ମାସ ହେଲା ପଇସା ସଞ୍ଚୟ କରୁଛି, ଏବେ ତ ମୋ ପାଖରେ ବହୁତ ପଇସା ଜମା ହେଇଯାଇଥିବ। ସେହି ସମୟରେ ଭୋଳା ତା ଘରକୁ ଆସିଲା। ବନି ତାକୁ କହିଲା ଯେ କିପରି ଗତ ଛ ମାସ ଧରି ସେ ପ୍ରତି ମାସରେ ପଇସା ସଞ୍ଚୟ କରୁଛି। ଆରେ ବା ବନି, ଏ ତ ବହୁତ ବଢିଆ କଥା। କଣ ତମେ ଏବେ ଜାଣିପାରିଛ କି କେଉଁ ମାସରେ ତୁମେ ସବୁଠାରୁ କମ୍ ପଇସା ସଞ୍ଚୟ କରିଛ? ନା, ମୁଁ ଏହା କିପରି ଜାଣିବି ଭୋଳା? ତମେ ଗୋଟେ ବାର୍ ଚାର୍ଟ ପ୍ରସ୍ତୁତ କରି ଏହାକୁ ବହୁତ ସହଜ ଭାବରେ ଜାଣିପାରିବ ବନି। ବାର୍ ଚାର୍ଟ, ଏଇଟା କ'ଣ? ବାର୍ ଚାର୍ଟ ସୂଚନା ଦର୍ଶାଇବାର ଏକ ଉପାୟ ଅଟେ। ଆସ, ମୁଁ ତମକୁ ବାର୍ ଚାର୍ଟ ପ୍ରସ୍ତୁତ କରିବା ଶିଖାଉଛି। ଭୋଳା ଗୋଟିଏ କାଗଜରେ ଏକ ଭୂଲମ୍ବ ରେଖା ଓ ଏକ ଭୂସମାନ୍ତର ରେଖା ଟାଣିଲା। ଏହା ପରେ ସେ ଭୂସମାନ୍ତର ରେଖାରେ ଏହିପରି ଛ ମାସର ନାମ ଲେଖିଲା। ଏହାପରେ ସେ ଏହି ଚାର୍ଟର ଭୂଲମ୍ବ ରେଖାରେ ଦୁଇଟି ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ବା ଏହି ରେଖାର ସ୍କେଲ ନିର୍ଦ୍ଧାରିତ କରିବା ପାଇଁ ଦେଖିଲା ଯେ ବନିର ତାଲିକାରେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 30। ଏଥିପାଇଁ ସେ ଭୂଲମ୍ବ ରେଖାରେ ସମାନ ବ୍ୟବଧାନରେ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲା। ବନି, କଣ ତୁମେ ମୋର ତାଲିକାକୁ ଦେଖି କହିପାରିବ କି ଜାନୁଆରୀ ମାସରେ ତମେ କେତେ ପଇସା ସଞ୍ଚୟ କରିଥିଲ? 20 ଟଙ୍କା। ଭୋଳା ଏବେ ଜାନୁଆରୀ ମାସ ଉପରେ ଏକ ପତଳା ଆୟତ କରିଲା, ଯାହାର ଲମ୍ବା ଭୂଲମ୍ବ ରେଖାରେ ଥିବା 20 ସଂଖ୍ୟା ପର୍ଯ୍ୟନ୍ତ ଯାଇଥିଲା। ଦେଖ ବନି, ଆମକୁ ଏହିପରି ପ୍ରତି ମାସରେ ସଞ୍ଚୟ କରିଥିବା ପରିମାଣ ପାଇଁ ଭୂ ସମାନ୍ତର ରେଖାରେ ଏହିପରି ପତଳା ଆୟତ କରିବାକୁ ହେବ, ଯାହାର ଲମ୍ବ ସେହି ମାସରେ ସଞ୍ଚୟ କରିଥିବା ପରିମାଣ ସହିତ ସମାନ ହେବ। ଏବଂ ଯେହେତୁ ଏହି ଆୟତ ବାର୍ ପରି ଦେଖାଯାଉଛି, ତେଣୁ ଏହି ଚାର୍ଟକୁ ଆମେ ବାର୍ ଚାର୍ଟ କହିଥାଉ। ଆଚ୍ଛା, ଏଇଟା ତ ବହୁତ ବଢିଆ ଅଟେ। ଏବେ ମୁଁ ଫେବୃଆରୀରେ ସଞ୍ଚୟ କରିଥିବା ପରିମାଣ ପାଇଁ ଏହିପରି 18 ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚୁଥିବା ଏକ ଆୟତ ବନାଉଛି। ବନି ଆଉ ଭୋଳା ମିଶିକରି ଏହିପରି ସବୁ ମାସ ପାଇଁ ଆୟତ ତିଆରି କଲେ। ବନି, ଦେଖ, ଆମର ବାର୍ ଚାର୍ଟ ପ୍ରସ୍ତୁତ ହେଇଗଲା। ଏଠାରେ ପ୍ରତି ବାର୍ର ଉଚ୍ଚତା ତୁମକୁ ସେଇ ମାସର ସଞ୍ଚୟର ପରିମାଣକୁ ଦର୍ଶାଇବ। ଆଉ ଯେପରି ତୁମେ ଦେଖିପାରୁଛ, ବାର୍ ଚାର୍ଟରେ କରାଯାଇଥିବା ବାର୍ ବିଲକୁଲ ସମାନ ଚଉଡ଼ାର ଆୟତ ଅଟେ ଓ ତାହା ମଧ୍ୟରେ ବ୍ୟବଧାନ ମଧ୍ୟ ବିଲକୁଲ ସମାନ ଅଟେ। ଭୂଲମ୍ବ ରେଖାରେ ମୁଁ ତୁମେ ସଞ୍ଚୟ କରିଥିବା ପରିମାଣର ସଂଖ୍ୟା ଦର୍ଶାଇବା ପାଇଁ ସମାନ ବ୍ୟବଧାନର 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟା ଲେଖିଛି ଏବଂ ଭୂ ସମାନ୍ତର ରେଖାରେ ମୁଁ ମାସର ନାମ ଲେଖିଛି। ଏବେ କ'ଣ ତୁମେ ଏହାକୁ ଦେଖି ମୋତେ କହିପାରିବ କି କେଉଁ ମାସରେ ତୁମେ ସବୁଠାରୁ କମ୍ ପଇସା ସଞ୍ଚୟ କରିଛ?
बिल्कुल भोला, एबे तो एहा बहुत सहज हे गला। मे मासरे आयत सबुठारु छोटो अटे, एहार अर्थ मे मासरे मु सबुठारु कम पैसा अर्थात 16 टंका संचय करिछि। आउ देखो अप्रैल मासर आयत सबुठारु लंबा अटे, एहार अर्थ मु अप्रैल मासरे सबुठारु अधिक 30 टंका संचय करिछि। शाबाश बनी, तमे तो बहुत जल्दी सीखी गल। एबे एही परी तुमे निजर संचय जारी रखिबो, कारण वर्ष शेष सुधा तुम पाखरे आहुरी अधिक संचय होई जिबो। बनी भोला को तार संचय जारी रखिबार प्रतिश्रुति देला। पिला माने एही वीडियो रे आमे बार चार्ट विषय रे सिखिलु। आगामी वीडियो रे आमे किछि मजेदार उदाहरण द्वारा एहा विषय रे आउरी किछि जानिबा।